ମାନେ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଓଡିଆ ଜାତିର ତାର ଜାତକ କଟିଯିବ ଯଦି ମହାପ୍ରଭୁଙ୍କୁ ଛାଡ଼ିଦେବା ଆମେ। ଓଡିଆ ଜାତି ଯାହା ଖାଇଲା, ଯାହା ଭଲ ଖାଇବା ମହାପ୍ରଭୁଙ୍କୁ ଦେଇଦେଲା, ପିନ୍ଧିଲା ଯାହା ଭଲ ପୋଷାକ ମହାପ୍ରଭୁଙ୍କୁ ଦେଇଦେଲା, ତାର ପର୍ବପର୍ବାଣୀ ମହାପ୍ରଭୁଙ୍କର, ପାଞ୍ଜି ମହାପ୍ରଭୁଙ୍କର, ନୃତ୍ୟ ମହାପ୍ରଭୁଙ୍କର, ସଙ୍ଗୀତ ମହାପ୍ରଭୁଙ୍କର, ସବୁ ମହାପ୍ରଭୁଙ୍କର, ଯାନି ଯାତ୍ରାରୁ ଆରମ୍ଭ କରିକି ପର୍ବପର୍ବାଣୀ ପର୍ଯ୍ୟନ୍ତ ସବୁ କିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅର୍ପଣ କରିଛି ଏ ଓଡିଆ ଜାତି। ଆପଣ ଓଡିଆ ଜାତିକୁ ଗରିବ କରିଦେବେ ସହିଯିବ, ପ୍ରଭୁଙ୍କୁ ଗରିବ କରିଦେବନି। ସୁନାବେଶରେ ଦାଣ୍ଡରେ ଦେଖାଇବ ମୋ ପ୍ରଭୁ ମହଣ ମହଣ ସୁନା ପିନ୍ଧିକି ବସିଛନ୍ତି ରଥଯାତ୍ରାରେ। ଚିନ୍ତା କରି ଦେଖନ୍ତୁ, ଓଡିଆ ଜାତିକୁ ଆମେ ସବୁବେଳେ ଗରିବ କହି ଆସିଲେ, ନଅଙ୍କ ଦୁର୍ଭିକ୍ଷ ବେଳେ ବି ମହାପ୍ରଭୁଙ୍କୁ ସୁନାବେଶରେ ବସିଥିବ ଯଦି କୋଉ ଜାତି, ସେ ହେଲା ଓଡିଆ ଜାତି। ଓଡିଆ ଜାତି ମହାପ୍ରଭୁଙ୍କୁ ସବୁବେଳେ ଉପରେ ରଖିଥାଏ। ମୁଁ କହିଲା ବେଳେ ବି ମୋର ମାନେ ଲୋମମୂଳ ଟାଙ୍କୁରି ଉଠୁଛି, କିନ୍ତୁ ମନେ ରଖନ୍ତୁ ଯୋଉଦିନ ମହାପ୍ରଭୁ ଆମ ଏଇ ମାଟିକୁ ଚୟନ କରିଥିଲେ, ନୀଳାଚଳ ନିବାସାୟ ଅନିତ୍ୟାୟ ପରମାତ୍ମନେ, ସବୁବେଳେ ଏଇଠି ସେ ଅଛନ୍ତି। ଏଇଠି ତ ନାହିଁ, ଆମ ଓଡିଶାରେ, ହେଲେ